ହ୍ୟାଲୋ ସାଙ୍ଗମାନେ, ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗକୁ। ଆଜି ସକାଳୁ ଉଠୁ ଉଠୁ ପଢ଼ିବା ପାଇଁ ବସି ପଡ଼ିଥିଲି। ପାରାମାନଙ୍କୁ ଆଜି ବାହାରକୁ ଛାଡ଼ି ନଥିଲି, କାରଣ ଆଜି ମୋତେ ଯିବାର ଥିଲା ଚୁଡ଼ା ଧାନ ପେଡ଼ାଇବା ପାଇଁ। ଆଜି ମୋର ଅଣ୍ଡା ଫଟା ମେସିନ୍ଟିକୁ ହୋଇଯାଇଥିଲା 7 ଦିନ। ଅଣ୍ଡାଟିକୁ ଟିକେ ରୋଟେଟ୍ କରିଦେଇ ପୁଣି ଆସିଯାଇଥିଲି ତଳକୁ ନିଜର ପେଟ ପୂଜା କରିବା ପାଇଁ। ତାପରେ ବରା ଚପ ଖାଇବା ପାଇଁ ବସି ପଡ଼ିଥିଲି। ଫଟଫଟିଆଟିରେ ତେଲ ପକାଇ ସାରି ମୋ ସାଙ୍ଗକୁ ଆଣିବା ପାଇଁ ଚାଲି ଯାଇଥିଲି। କିଛି ସମୟ ଠିଆ ହେବା ପରେ ମୋ ସାଙ୍ଗ ମୁହଁଟିକୁ ଲୁଚାଇ ସକି ଚାଲି ପକାଇ ପକାଇ ଆସିଲା। ମୋ ସାଙ୍ଗର ମୋର ଯାଇ ପହଞ୍ଚିଥିଲୁ ସିଧାମୂଳା ଚୁଡ଼ା ମିଲ୍ ପାଖରେ। ଗାଡ଼ିଟିକୁ ଥୋଇଦେଇ ପୁରା ହିରୋ ଷ୍ଟାଇଲରେ ଓହ୍ଲାଇ ପଡ଼ି ଚୁଡ଼ା ଧାନ ଧରି ମିଲ୍ ଭିତରକୁ ଯାଇଥିଲି। ଚୁଡ଼ା ଧାନକୁ ଭିତରେ ଥୋଇଦେଇ ମୁଁ ଚାଲି ଆସିଥିଲି ବାହାରକୁ। ଏବେ ଚୁଡ଼ା ପେଡ଼ା ସରିଲା। ଏବେ ଯାଉଛୁ ଆମେ ଗାଁକୁ। ମୋ ସାଙ୍ଗକୁ ତାଙ୍କ ଘରେ ଛାଡ଼ିଦେଇ ମୁଁ ସିଧା ଚାଲି ଆସିଥିଲି ଗାଧୋଇବା ପାଇଁ। ଗାଧୋଇ ସାରି ଆସି ଯୋଡ଼ିଏ ଯାକ ଖାଇଦେଇ ମୋ ବାଆର ମୋର ଫଟଫଟିଆରେ ବସି ଖଡ଼ଗ ପ୍ରସାଦରେ ପହଞ୍ଚିଥିଲୁ। ସେଠି ପହଞ୍ଚିବା ପରେ ନାମ କୀର୍ତ୍ତନ କିଛି ସମୟ ବସି ଦେଖିଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ପ୍ରସାଦ ପାଇବା ପାଇଁ। ପ୍ରସାଦ ପାଇସାରି 3ଟା ବେଳକୁ ଘରକୁ ଫେରିଥିଲୁ। ତାପରେ ମୁଁ ଆସିଥିଲି ଶୋଇପଡ଼ିଥିଲି। ଉଠିଲା ବେଳକୁ 6ଟା ହୋଇଯାଇଥିଲା, ସେଥିପାଇଁ ଖେଳି ଯାଇପାରିନଥିଲି। କ୍ଷୀରକୁ ମୁଢ଼ି ଖାଇଥିଲି। ଖାଇସାରିବା ପରେ ବସି ଯାଇଥିଲି ପାଠ ପଢ଼ିବା ପାଇଁ। ପେଟଟି ଖରାପ ହୋଇଥିବାରୁ ମୁଁ ରାତିରେ ଆଜି କିଛି ଖାଇଲିନି। ମୁଁ ଏତିକିରେ ମୋର ମିନି ବ୍ଲଗଟିକୁ ଶେଷ କରୁଛି। ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ।